ଦିଦିକୁ ଆଗ କ'ଣ ପଛ ମୁଁ ଧୀରେନ କୁମାର ବେହେରା, ସବ୍ ଇନ୍ସପେକ୍ଟର ପୋଲିସ, YIC ଜୟପୁର ସଦର PS। ଆକ୍ଚୁଆଲି ଆଜି ଆମର ଯେତେବେଳେ ଡେ ପେଟ୍ରୋଲିଂ ଚାଲିଥିଲା ସେଇ ଟାଇମ୍ରେ ଆମର ଏଇ NH 326 ଗୋଟେ ଟ୍ରକ୍ ଯାଉଥିଲା, ଟ୍ରକ୍ ଆଗରେ ଗୋଟେ ପାଇଲଟିଂ ଯେଉଁ ଇନୋଭା ଯାଉଥିଲା, ତ ଆମ ଗାଡ଼ି ଦେଖି ସେମାନେ ଯେତେବେଳେ ତାଙ୍କର ସ୍ପିଡ଼ ବଢ଼େଇଦେଲେ ଆମର ସନ୍ଦେହ ହେଇଥିଲା, ତେଣୁ ଆମକୁ ତାଙ୍କୁ ଚେଞ୍ଜ କରିକି ଅଟକେଇଥିଲୁ। ଅଟକେଇଲା ପରେ ଇଏରେ ଆପଣଙ୍କର ଇନୋଭା ଗାଡ଼ିରେ ଜଣେ ଥିଲେ ଆଉ ଟ୍ରକ୍ରେ ପାଞ୍ଚ ଜଣ ଥିଲେ, ପାଞ୍ଚ ଜଣ ଜଣେ ଆବସ୍କଣ୍ଡ କରିଯାଇଛି ଆଉ ଚାରି ଜଣକୁ ଆମେ ଡିଟେନ୍ କରୁଛୁ। ଆଉ ଟ୍ରକ୍ରେ ଏଇ ଯେଉଁ 14-ଚକିଆ ଟ୍ରକ୍ ଗୋଟେ ଡିଟେନ୍ ହେଇଛି, ସେଥିରେ 2 କ୍ୱିଣ୍ଟାଲ 71 କେଜି ଗଞ୍ଜେଇ ବାହାରିଛି। ତା'ର ଆନୁମାନିକ ମୂଲ୍ୟ ପ୍ରାୟ ହେବ 5,000 ହିସାବରେ 10 ଲକ୍ଷ ଉପରେ ହେବ। ଆଚ୍ଛା, କେତେ ଜଣ କ'ଣ ଧରାଯାଇଛି ଟୋଟାଲ? ଆମେ ଟୋଟାଲ 5 ଜଣକୁ ଡିଟେନ୍ କରୁଛୁ। କେଉଁଠୁ କେଉଁଠିକି ଯାଉଥିଲା? ଗଞ୍ଜେଇ ଯାଉଥିଲା ଆକ୍ଚୁଆଲି UPକୁ, ଉତ୍ତରପ୍ରଦେଶକୁ ଯାଉଥିଲା, ଆଉ ଏଇ ଜୟପୁରର ଯିଏ ଗଞ୍ଜେଇ ସପ୍ଲାଇ କରୁଥିଲେ ତାଙ୍କ ଭିତରୁ ଜଣେ ଧରାପଡ଼ିଛି ଆଉ ଜଣେ ଆବସ୍କଣ୍ଡ କରିଯାଇଛନ୍ତି। ରିକନ୍ ଫର୍ଣ୍ଣିଚର NH 26 ଖ୍ରୀଷ୍ଟିଆନପେଟା ଜୟପୁର। ସୁଲଭ ମୂଲ୍ୟରେ ସୁନ୍ଦର ସୁନ୍ଦର ଘରୋଇ ଉପକରଣ ଏବେ ଆପଣଙ୍କ ନିକଟରେ। ରିକନ୍ ଫର୍ଣ୍ଣିଚର NH 26 ଖ୍ରୀଷ୍ଟିଆନପେଟା ଜୟପୁର। ରିକନ୍ ଫର୍ଣ୍ଣିଚର NH 26 ଖ୍ରୀଷ୍ଟିଆନପେଟା ଜୟପୁର।